ସିପିଆଇଏମ୍ଏଲ୍ ଲିବରେସନ୍ ମିଶ୍ରଣ ପର୍ବ। ଗୁଣପୁର ପୌର ପରିଷଦ 16 ନମ୍ବର ୱାର୍ଡର ଶତାଧିକ ମହିଳା ଓ ପୁରୁଷ ବିଜେଡି ଦଳ ଛାଡ଼ି ଆସି ସିପିଆଇଏମ୍ଏଲ୍ ଲିବରେସନରେ ଯୋଗଦାନ। ଚଳିତ ମାସ 15/10/23 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ଗୁଣପୁର ପୌର ପରିଷଦ 16 ନମ୍ବର ୱାର୍ଡର କାରାବାଓ ଏବଂ ଦାଣ୍ଡାସି ସାହିର ଶତାଧିକ ମହିଳା ପୁରୁଷମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦୀର୍ଘ ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହି 16 ନମ୍ବର ୱାର୍ଡର ଆଦିବାସୀ ଦଳିତମାନଙ୍କ ପାଇଁ କିଛି ନ କରିବା ଫଳରେ ଆଜି ସଂକଳ୍ପ ନେଇ ଖୋଲା ଚ୍ୟାଲେଞ୍ଜ କରି ସିପିଆଇ ଏମ୍ଏଲ୍ ଲିବରେସନରେ ଯୋଗ ଦେଇଛନ୍ତି। ଗୁଣପୁର ପୌର ପରିଷଦ ୱାର୍ଡ ନମ୍ବର 16, କାରାବାଙ୍କ ଘର ସଂଖ୍ୟା 45, ଦାଣ୍ଡାସି ସାହି ଗାଁର ଘର ସଂଖ୍ୟା 45 ସମିତ ବାସସ୍ଥାନ ଦେବା, ପଟ୍ଟା ସହ ଆର୍ଥିକ ସହାୟତା ଯୋଗାଇବା, ସହର ମଜଦୁରମାନଙ୍କୁ ଏମ୍ଜିଏନ୍ଆର୍ଜି କାମରେ ବର୍ଷକୁ 200 ଦିନ କାମ, 600 ଟଙ୍କା ମଜୁରୀ, ପେନ୍ସନ୍ 3000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଗାଁଠାରୁ ନଦୀକୁ ରାସ୍ତା, ପାଠାଗାର, କାରାଗାର ଗାଁରେ ଡ୍ରେନେଜ୍, କାରାବାଙ୍କା ଗାଁର ଠାକୁରାଣୀ ମନ୍ଦିରକୁ ରାସ୍ତା, କାରାବାଙ୍କା ଗାଁରେ ପିଇବା ପାଣି ଯୋଗାଣ କରିବା, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼ ଯୋଗାଇବା ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକାଙ୍କ ଆନାସି ସିମ୍ ଶିବର ମିଶ୍ର ସମାଲୋଚନା କରିବା ସହ 30/10/2023 ତାରିଖରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉପସ୍ଥିତ ଥିଲେ ଅନାସିମ ଶବର, ବୃନ୍ଦାବନ ବିଡ଼ିକା, କମଳା ଶବର, ସାନୁ ଶବର, ମାଣିକ ଶବର, ମୀନ ଶବର, ଶ୍ରୀନୁ ଶବର, ନାଗେଶ୍ୱର ଶବର, ମିଟୁ ଶବର, କୁନା ଶବର, ଇପିଲି କୌଶଲ୍ୟା, ସୁକାନ୍ତି କୁମରିକା, ଗଣେଶ ଶବର, ବୁଢ଼ା ଶବର। ନିବେଦନ ତ୍ରିପତି ଗମାଙ୍ଗ, ସମ୍ପାଦକ, ସିପିଆଇଏମ୍ଏଲ୍ ଲିବରେସନ୍, ରାୟଗଡ଼ା, ଗୁଣପୁର, ଓଡ଼ିଶା। ଓଡ଼ିଶା, ରାୟଗଡ଼ା ଜିଲ୍ଲା ଗୁଣପୁରରୁ 95 ବିଭୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।